ଜୟ ଜଗନ୍ନାଥ। ମାଇଣ୍ଡ ଫ୍ରି ଜୋକ୍ ଶୁଣିବା। ପ୍ରେମର ଚିଠି। ପୁଅ ଝିଅ ଦୁଇ ଜଣ ଗୋଟିଏ କ୍ଲାସ୍ରେ ପଢ଼ନ୍ତି, ଗୋଟିଏ ସ୍କୁଲରେ ପଢ଼ନ୍ତି। ସେବେଳୁ ସେ ଦୁଇ ଜଣ ଭାରି ସାଙ୍ଗ। ତାପରେ ସ୍କୁଲ କ୍ୟାରିୟର ସରିଗଲା, କଲେଜ ଗଲେ। କଲେଜରେ ଆଉ ଏକା କଲେଜ ହେଇପାରିଲାନି, ଅଲଗା ଅଲଗା କଲେଜ ହେଲା। ଅଲଗା ଅଲଗା କଲେଜ ହେବାରୁ ଆଉ ଉଭୟ କଥାବାର୍ତ୍ତା ହେଇପାରିଲେନି, ଦେଖା ସାକ୍ଷାତ ବି ବେଶୀ ହେଇପାରିଲାନି। ପୁଅଟି କୁଆଡ଼ୁ କୁଆଡ଼ୁ ଯୋଗାଡ଼ କରି ଗୋଟିଏ ମୋବାଇଲ ଝିଅକୁ ଦେଲା। ଫ୍ରାଙ୍କଲି କହିଲା, ସାଙ୍ଗ, ଆଜି ଯାଏଁ ତୁମେ ମୋର ସାଙ୍ଗ ଥିଲ, ଯେହେତୁ ପାଖାପାଖି ଥିଲେ। ବର୍ତ୍ତମାନ ତୁମେ ଅନ୍ୟ କଲେଜରେ ପଢ଼ୁଛ, ମୁଁ ଅନ୍ୟ କଲେଜରେ ପଢ଼ୁଛି, ଦେଖା ସାକ୍ଷାତ ହୋଇପାରୁନାହିଁ। ବର୍ତ୍ତମାନ ଠାରୁ ତୁମେ ମୋର ପ୍ରେମିକା। ଏ ମୋବାଇଲଟି ନିଅ, ଏଇଥିରେ ଆମେ ଆମର ଦୂରତାକୁ ନିକଟତମ କରିବା। ତାପରେ କିଛି ଦିନ ଗଲା। ବେଳେବେଳେ ବି ଏ ପୁଅଟି ଚିଠି ଲେଖିକିରି ଝିଅ ପାଖକୁ ଦିଏ। ତାପରେ ଚିଠି ଲେଖା ବନ୍ଦ ହେଇଗଲା। ଆଗକୁ ପରୀକ୍ଷା ଥାଏ। ଝିଅଟି ପଚାରିଲା, ତମେ ତ ଚିଠି ଲେଖିକି ଦେଉଥିଲ, ଏବେ କାହିଁ ଆଉ ଚିଠି ଲେଖୁନାହଁ? ପୁଅ କହିଲା, ତମ ଭାଇ ପାଇଁ। କ'ଣ ଭାଇ କ'ଣ କଲା କି? କାହିଁକି ଏମିତି କହିଲ? ନା, ଭାଇ ତମର କହିଲା, ଶଳା, ଆଉ ଯଦି ମୋ ଭଉଣୀ ପାଖକୁ ଚିଠି ଲେଖିବୁ ତୋ ହାତ ଭାଙ୍ଗିଦେବି। ମୁଁ ଆଉ କ'ଣ କରିବି? ହାତ ଦୁଇଟା ତ ତମ ପାଇଁକି ହିଁ ରଖିବି। ଆସିଲା।